আপোন এই ভিডিঅ'কু স্বাগত গত ভিডিঅ'ৰে আমি তিৰিছ ডিগ্ৰী পঁচাছ ডিগ্ৰী ষাঠি ডিগ্ৰী কোণৰ ত্ৰিকোণমিত্তিক অনুপাত বিষয়ে শিখি লৈ এই ভিডিঅ'ৰে আমি ৰাহুল সৈতে শূন্য ডিগ্ৰী নব্বৈ ডিগ্ৰীৰ ত্ৰিকোণমিত্তিক অনুপাতগুডিক বা ট্ৰিগ্নোমেট্ৰিক ৰেচিঅ অব জিৰ' ডিগ্ৰী এণ্ড নাইণ্টি ডিগ্ৰী বিষয়ে শিখিবা আমি জাঁচে যে রাহুল পাখে গোটিয়ে সমকোণী ত্রিভুজ এলেমে অোণ এল সূক্ষ্ম কোণ অটে মনে কর এর মূল্য থিটা যদি সমকোণী ত্রিভুজ এলেমেন সহায়তার সাইন থিটা কটা এবং ট্যান থিটার মূল্য নিররূপণ করা তবে আমুক সাইন টিটার মূল্য এমএন বিভক্ত এলে কটার মূল্য এলএম বিভক্ত এলএন এবং ট্যান্টিটার মূল্য এমএন বিভক্ত এলএম মিলুচি କିନ୍ତୁ ଯଦି ଆମେ ସମକୋଣିତ୍ରିଭୁଜ ଏଲଏମ୍ଏନ୍ରେ ଥିଟାକୋଣକୁ ଧୀରେ ଧୀରେ କମ୍ କରି କରିଯିବା ତେବେ ଦେଖିବା ଯେ ଏହା ସହିତ ବାହୁ ଏମ୍ଏନ୍ର ଦୈର୍ଘ୍ୟ ମଧ୍ୟ କମିକମି ଯାଉଛି ଏବଂ ଶେଷରେ ଆମେ ଦେଖିବା ଯେ ବିନ୍ଦୁ ଏନ୍ ବିନ୍ଦୁ ଏମ୍ର ଏତେ ପାଖକୁ ଆସିଯିବ ଯେ ଥିଟାକୋଣର ମୂଲ୍ୟ ଶୂନ ଡିଗ୍ରୀର ନିକଟତର ହେବ ଆଉ ସେତେବେଳେ ବାହୁ ଏଲଏନ୍ର ଦୈର୍ଘ୍ୟ ସେତିକି ରହିବ ଯାହା ବାହୁ ଏଲ୍ଏମ୍ର ଦୈର୍ଘ୍ୟ ତେବେ ଆପଣ କ'ଣ କହିପାରିବେ କି ଏହି ପରିସ୍ଥିତିରେ ସାଇନ୍ ଶୂନ ଡିଗ୍ରୀ କସ୍ ଶୂନ ଡିଗ୍ରୀ ଏବଂ ଟ୍ୟାନ୍ ଶୂନ ଡିଗ୍ରୀର ମୂଲ୍ୟ କେତେ ହେବ ସା ବାସ୍ ଉପରୋକ୍ତ ପରିସ୍ଥିତିରେ ଆମେ ଦେଖିପାରିବା ଯେ ବାହୁ ଏମ୍ଏନ୍ର ମୂଲ୍ୟ ଶୂନ ଏବଂ ବାହୁ ଏଲ୍ଏନ୍ ବାହୁ ଏଲ୍ଏମ୍ର ଦୈର୍ଘ୍ୟ ସହ ସମାନ ହେବ ଏଣୁ ସମୀକରଣ ଏକ ଯୋଗୁଁ ଆମେ କହିପାରିବା ଯେ ସାଇନ୍ ଶୂନ ଡିଗ୍ରୀ କ ଶୂନ ଡିଗ୍ରୀ ଏବଂ ଟ୍ୟାନ୍ ଶୂନ ଡିଗ୍ରୀର ତ୍ରିକୋଣ ଭିତ୍ତିକ ଅନୁପାତ ଗୁଡ଼ିକର ମୂଲ୍ୟ କ୍ରମଶଃ ଶୂନ ଏକ ଏବଂ ଶୂନ ହେବ ଯଦି କୋସେକ୍ ଶୂନ ଡିଗ୍ରୀର ମୂଲ୍ୟ ବିଷୟରେ ଭାବିବା ତେବେ ଉପରୋକ୍ତ ପରିସ୍ଥିତି ଅନୁସାରେ ଏହାର ମୂଲ୍ୟ ସଂଜ୍ଞାହୀନ ବା ନଟ୍ ଡିଫାଇନ୍ ହେବ ଯେହେତୁ କୌଣସି ଏକ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କଲେ ଏହାର ମୂଲ୍ୟ ସଂଜ୍ଞାହୀନ ପ୍ରାପ୍ତ ହୋଇଥାଏ ଏହିଭଳି କଟ୍ ଶୂନ ଡିଗ୍ରୀର ମୂଲ୍ୟ ମଧ୍ୟ ସଂଜ୍ଞାହୀନ ହେବ ଏବଂ ସେକ୍ ଶୂନ ଡିଗ୍ରୀର ମୂଲ୍ୟ ଏକେ ମିଳିବ କିନ୍ତୁ ଏବେ ଆମକୁ ନବେ ଡିଗ୍ରୀର ତ୍ରିକୋଣମିତ୍ତିକ ବିଷୟରେ ଜାଣିବାର ଅଛି ତାହେଲେ ଚାଲ ଉପରୋକ୍ତ ସମକୋଣୀ ତ୍ରିଭୁଜ ଏଲେଭେନ୍ ଉପରେ ହିଁ ଚର୍ଚ୍ଚା କରିବା যেমিটি আমি উপরোক্ত পরিস্থিতিরে কট থিটার মূল্য কম করি যাইলে সেইভাবে এখানে কোণ টিটার মূল্য সেতে যা বড়াইবা যেমিতি কোণ থিটার মূল্য নবে ডিগ্রি যায়। অর্থাৎ কোণ থিটা যেমি বড় হয়ে চাল সেমিতি কোণ এন ছোট হয়ে চালিথিব। অর্থাৎ বাহু এলএম রৈর্ঘ্য কম হয়ে য শেষৰে আমি দেখিবা যে বিন্দু এল বিন্দু এম ৰ এতিয়া পাখক আটাৰ মূল্য নবে ডিগ্ৰীৰ নিকটতৰ হৈচাৰি সময়ৰে কোণ এন ৰ মূল্যায় শূন্য ডিগ্ৰী হৈ থাকিব যেন বা এম এন ৰ প্ৰায়তঃ মিলিত বা অলমোষ্ট কইনছাইড হৈ যৰি আমি পাৰিবা যে বাহু এল এম ৰ দৈৰ্ঘ্য প্ৰায়তঃ শূন্য হ'ব ଏଣୁ ତ୍ରିକୋଣମିତ୍ତିକ ଅନୁପାତ ଜାଣିବା ପାଇଁ ସାଇନ୍ ନବେ ଡିଗ୍ରୀ ଏବଂ କସ୍ ନବେ ଡିଗ୍ରୀର ମାନ କ୍ରମଶଃ ଏକେ ଏବଂ ଶୂନ ପ୍ରାପ୍ତ ହେବ କିନ୍ତୁ ଟ୍ୟାନ୍ ନବେ ଡିଗ୍ରୀ ସଂଜ୍ଞାହୀନ ହେବ ଏହିଭଳି ଯଦି କୋସେକ୍ ସେକ୍ ଏବଂ କଟ୍ ନବେ ଡିଗ୍ରୀର ମୂଲ୍ୟଗୁଡ଼ିକ ବିଷୟରେ କହିବା ତେବେ କୋସେକ୍ ଏବଂ କଟ୍ ନବେ ଡିଗ୍ରୀର ମୂଲ୍ୟ କ୍ରମଶଃ ଏକ ଏବଂ ଶୂନ ହେବ ଏବଂ ସେକ୍ ନବେ ଡିଗ୍ରୀ ସଂଜ୍ଞାହୀନ ହେବ ଚାଲନ୍ତୁ ଏ ପର୍ଯ୍ୟନ୍ତ ପାଇଥିବା ସମସ୍ତ ସୂକ୍ଷ୍ମକୋଣର ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକର ମୂଲ୍ୟକୁ ଏକ ସାରଣୀ ଦ୍ୱାରା ଦର୍ଶାଇବା ଆଜି ଆମେ ଏହି ଭିଡ଼ିଓରେ ଶୂନ ଏବଂ ନବେ ଡିଗ୍ରୀର ତ୍ରିକୋଣମିତ୍ତିକ ଅନୁପାତ ଉପରେ ଚର୍ଚ୍ଚା କଲେ আগামী ভিডিওরে আমি ত্রিকোণমিত্তিক অনুপাত উপরে আধারিত কিছু মজা উদাহরণ দেখা